ମାଲକାନଗିରି ଜିଲ୍ଲା ପୋଲିସକୁ ବଡ଼ ସଫଳତା। ଅନେକ ଦିନ ଧରି ମାଓ ସଂଗଠନରେ ଯୋଗ ଦେଲା ପରେ ପୁଣି ଥରେ ଫେରିଛନ୍ତି ସାଧାରଣ ଜୀବନଯାପନ କରିବାକୁ। ହଁ ଆଜ୍ଞା, ଆମେ କଥା କହୁଛୁ ଲାଚିଖରା ଏଲିଆସ ଗୀତା ନାମକ ଜଣେ ମାଓବାଦୀଙ୍କ କଥା, ଯିଏ ଅନେକ ଦିନ ଧରି ମାଓ ସଂଗଠନରେ ରହିଲା ପରେ ଆଜି ମାଲକାନଗିରି ପୋଲିସ ଆଗରେ ଆତ୍ମସମର୍ପଣ କରିଛନ୍ତି। ସେ ସ୍ୱାଭିମାନ ଅଞ୍ଚଳ ପଣସପୁଟ ପଞ୍ଚାୟତର ମୁକୁଟପାଲି ଗ୍ରାମର ବୋଲି ଜଣାପଡ଼ିଛି। ତେବେ ଆସନ୍ତୁ ନଜର ପକାଇବା କ'ଣ କହୁଛନ୍ତି ସେ। ତନକୁ ମୁଁ ଘରେ ରହିଥିଲି, ସେ ପାର୍ଟି ମନ ଆସିକରି ମା ବାପାକୁ ମୋତେ ମାରିଦେବେ ବୋଲି କହିଲାକୁ, ମା ବାପା କହିଥିଲେ ଯା କେମିତି ଆଲେ ମା ବାପା ସେ ଆସିକରି ଆମକୁ ମରାଇଦେବେ ବୋଲି କହିଲାକୁ, ସେ ମା ବାପାର ସେ ପାର୍ଟି ଧରିକରି ମୁଇଁ ପାର୍ଟି ଭିତରେ ଗଲି। ମା ବାପା କହିଲା ନା ପାର୍ଟି ଭିତରେ ଯା ତୁଇ କେମିତି ହେଲେ ଆମକୁ ମରାଇଦେବେ ବୋଲି କହିଲାକେ ମୁଇଁ ସେ ଆମର ମା ବାପାର କଥା ଧରିକରି ମୁଇଁ ପାର୍ଟିରେ ଗଲି। ସେ ପାର୍ଟି ଲୋକ କହିଲା ତୁମର ମା ବାପାକୁ ମରାଇଦେବି ବୋଲି କହିଲାକେ ମୁଇଁ ସେ ପାର୍ଟିରେ କଥା ଧରିକରି ମୁଇଁ ଉଠିଗଲି ପାର୍ଟି ବୋଲି। ଯେ ପାର୍ଟିରେ ଗଲି ଏମିତି ସେ ବେଶୀ ସେ ଝିଅମାନଙ୍କୁ ବେଶୀ ହଇରାଣ କରିଦେଲେ, ଏମିତି ସାନ ସାନ ବୟସ ଲୋକ ବିବାହ ହୋଇଗଲେ ଯେ ଏମିତି ଭଲ ନାହିଁ ବୋଲି ମୁଇଁ କେତେ ଘରେ ରହି ସେ ପାର୍ଟି ଆଉନି ସେ ମୁଇଁ ବେଶୀ ଚେଷ୍ଟା କରିଲି ମୁଇଁ ଘରେ ଉଠିଯିବି ବୋଲି ଭାବିଥିଲି। ଘରେ ଉଠିଗଲେ ମା ବାପାକୁ ମରାଇଦେବେ ନକ୍ସଲବାଦୀ ବୋଲି ମୁଇଁ ସେମିତି ଭାବିଥିଲି। ଯେ ସେ ଘରେ ଗଲେ ମିଶା ମା ବାପାକୁ ନ ସାଡ଼େ ଏମିତି ମରାଇଦେବି ବୋଲି କହିଥିଲା ବୋଲି ମୁଁ ଭାବିକରି ଆକା ସେମିତି ସେ ରହିଥିଲି। ସେ କ୍ରିଷ୍ଣା ମିଶା ସେ ସ୍ୱପ୍ନାକୁ ଏମିତି ବେଶୀ ହଇରାଣ କଲା। ସେ ମୁଁ କହିଲି ମୁଁ ଏମିତି ବିବାହ ହେବାଟା ଏମିତି ପାର୍ଟି ଭିତରେ ଏମିତି ରହିଛନ୍ତି ମୁଁ ରହିବାକୁ ଭଲ ନ ଲାଗିଲାନି ବୋଲି ମୁଇଁ ଯାଇକରି ସେଲେନ୍ ରହିଯିବି ବୋଲି ମୁଇଁ ସେ ଭାବିକରି କରି ଆଇଲି। ମୁଁ ତାରେ ଆମର ଗୋଟିଏ ଇଣ୍ଟରଷ୍ଟେଟ୍ ଜଏଣ୍ଟ ଅପରେସନ୍ ଲଞ୍ଚ କରାହେଇଥିଲା ଆମର ସ୍ୱାଭିମାନ ଅଞ୍ଚଳ ଏରିଆରେ, ଯାହା ଭିତରେ ଆମର ଓଡ଼ିଶା ପୋଲିସ ତରଫରୁ DVF SOG ଟିମ୍ସ ଥିଲା, BSFର କିଛି ଟିମ୍ ଥିଲା, ତଥାପି ଆନ୍ଧ୍ରପ୍ରଦେଶର ଗ୍ରେହାଉନ୍ସ ଟିମ୍ ଥିଲା। ସେ ଅପରେସନ୍ ଦୌରାନ ଅରବିନ୍ଦ ପଡ଼ା ପାଖରେ ଆମକୁ ଗୋଟିଏ କାର୍ଡ଼ରେ ଆମେ ଆପ୍ରିହେଣ୍ଡ କରିଥିଲୁ। ସେ ପରେ ସେଠି ମାନେ ହତିଆର ଛାଡ଼ି କହିଲା କି ମୁଁ ସରେଣ୍ଡର ଆତ୍ମସମର୍ପଣ କରିବା ଚାହୁଁଛି। ପରେ ଜଣାପଡ଼ିଲା କି ସେ ଆମର ମୁକୁଟପଲ୍ଲୀର ଲଚ୍ଛିଖରା ଅଛି, ଯେଉଁ ଗୋଟିଏ ବର୍ଷ ଆଗରୁ ପାର୍ଟି ଜଏନ୍ କରିଥିଲା ନକ୍ସଲ ପାର୍ଟି, ଆଉ ତାଙ୍କର ଯେଉଁ ଆମର ଗୁମା LOS ଅଛି ଯେଉଁ କଟ୍ ଅଫ୍ ଏରିଆର କାମ କରୁଛି, ତାର ସଦସ୍ୟ ଭାବରେ ସେ କାମ କରୁଥିଲା। ପାର୍ଟି ଜଏନ୍ କରିବା ଆଗରୁ ସେ ପାଖାପାଖି 2-3 ବର୍ଷ ପର୍ଯ୍ୟନ୍ତ ଆକ୍ଟିଭ ମିଲିସିଆ ହିସାବରେ ବି ସେ ଗାଁରେ କାମ କରୁଥିଲା। ସେ ଦେଖିଲେ କି ଯେତେବେଳେ ତାକୁ ଆତ୍ମସମର୍ପଣ କଲା ପରେ କହିଲେ କି ମଝିରେ ଯେଉଁ ଆମର ଅନରେବଲ CM ଆଉ ଆମର DGP ସାର୍ ଯେଉଁ ଅପିଲ କରିଛନ୍ତି ଆତ୍ମସମର୍ପଣ କରିବା ପାଇଁ, ଯେଉଁ ହିଂସାର ରାସ୍ତା ଛାଡ଼ିକି ଶାନ୍ତିର ପତ୍ର ଆସିବା ପାଇଁ, ସେଇଟା ଦେଖିକି ସେ ବହୁତ ଦିନ ଆଗରୁ ଆତ୍ମସମର୍ପଣ କରିବାର ଚେଷ୍ଟା କରିଥିଲା। ବଟ୍ ସେଠିର ଯେଉଁ କାଡର ମାନେ ସିନିୟର ଲିଡର ମାନେ ଯେଉଁ ଅଛନ୍ତି ତାଙ୍କୁ ଛାଡ଼ୁନଥିଲେ, ଜବରଦସ୍ତି ତାକୁ ସେଠି ରଖିଥିଲେ ଫୋର୍ସଫୁଲି। ବଟ୍ ଯେତେବେଳେରୁ ସେ ପାର୍ଟି ଜଏନ୍ କଲା ସେ ଦେଖିଲା କି ତାକୁ ବହୁତ ଶାରୀରିକ ଆଉ ମାନସିକ ନିର୍ଯାତନା ଦିଆଯାଇଛି ଯେତେବେଳେ ପାର୍ଟିରେ ଥିଲା, ସେଟାକୁ ନେଇକି ସେ ବହୁତ ଦିନରୁ ସରେଣ୍ଡର କରିବାର ଚେଷ୍ଟା କରୁଥିଲା। ସେଟାକୁ ନେଇକି ସେ ବହୁତ ଦିନ ଠାରୁ ମାନେ ଆତ୍ମସମର୍ପଣ କରିବାର ଚେଷ୍ଟା କରୁଥିଲା, ତଥାପି ସେ ଦେଖିଲା କି ସେ ଯେହେତୁ ଆମର ସ୍ୱାଭିମାନ ଅଞ୍ଚଳର ଝିଅ, ସେଠି ଦେଖିଲା କି ଯେଉଁ ପ୍ରକାରର ସେ ଏରିଆର ଯେଉଁ ବିକାଶର କାମ ହେଉଛନ୍ତି, ଆମର BSF କ୍ୟାମ୍ପସ ହେଲା ପରେ ପୋଲିସ ଷ୍ଟେସନ ହେଲା ପରେ ସେଠି ଯେଉଁ ପ୍ରକାର ପ୍ରଶାସନର ଦମନ ବଢ଼ିଯାଇଛି, ସେଟା ଦେଖିଲା ପରେ ସେ ନିଜେ ହିଁ ଭାବିଲା କି ଆମ ଅଞ୍ଚଳର ଯେଉଁ ଏବେ ବିକାଶର ରାସ୍ତା ଯେଉଁ ଧରିଛି ସେଟା ଭିତରେ ମାଓବାଦୀମାନେ ହିଁ ଗୋଟିଏ ଅନୁରୋଧ ରହୁଛନ୍ତି, ଅବଷ୍ଟ୍ରକ୍ସନ୍ କରୁଛନ୍ତି, ତ ସେଟା ବି ସେ ଦେଖିଲା। ତାପରେ ଆମର ସେ ଅଞ୍ଚଳର ଏବେ ଯେଉଁ ପ୍ରକାର ବିକାଶ କାମ ସହିତ ସେଠି ଯେଉଁ ପ୍ରକାର ପୋଲିସର ଦମନ ବି ଯେଉଁ ବଢ଼ିଯାଇଛି, ସେଟାକୁ ନେଇକି ବି ଦିନେ ଦିନ ସେଠି ତାଙ୍କର ଯେଉଁ ଆଇଡ଼ିଆଲୋଜି ଥିଲା ଆଗରୁର ମାନେ ଲୋକାଲ ମାନେ ଟ୍ରାଇବାଲମାନଙ୍କୁ ନିରୀହ ଆଦିବାସୀମାନଙ୍କୁ ପୋଲିସ ଇନଫର୍ମର ଭାବରେ ବ୍ରାଣ୍ଡ କରିକି ମାରିବା, ସେଟା ଦେଖିକି ବି ସେ ନିଜେ ହିଁ ଭାବିଲା କି ଏଇଟା ରାସ୍ତା ଛାଡ଼ିକି ମୁଁ ମୁଖ୍ୟ ସ୍ରୋତରେ ଆସିବି, ମୁଖ୍ୟ ସ୍ରୋତରେ ଆସି ମୁଁ ମାନେ ସମାଜର ବିକାଶ ପାଇଁ କାମ କରିବି। ମାଲକାନଗିରିରୁ ବାଲାରାଜୁ ରଥଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।